ଟିପି ମ୍ୟୁଜିକ୍ ପ୍ରଡ଼କ୍ସନରେ ମୁକ୍ତି ଲାଭ କଲା ନୂଆ ସମ୍ବଲପୁରୀ ସଙ୍ଗ ରିଚାର୍ଜ କରିଦେବୁ। ଗୀତ ଓ ସ୍ୱର ସଂଯୋଜନା ବିଶିକେଶନ ସୁନା, କଣ୍ଠ ବିଶିକେଶନ ସୁନା ଓ ଅନାମିକା ଆଚାର୍ଯ୍ୟ, ପ୍ରଯୋଜନା ବିଶିକେଶନ ସୁନା। ଥ୍ୟାଙ୍କ୍ସ ଟୁ ପରି ପ୍ରିନ୍ସ, ପ୍ରିୟାଂଶ ଆଣ୍ଡ ଯମୁନା ସୁନା। ଏହି ଗୀତରେ ସହଯୋଗ କରିଛନ୍ତି ଚିକ୍ଲି ଗାଁର ଉପେନ୍ଦ୍ର ସୁନା, ଜୟପାଟନାର ରିପୁ ସୁନା, ଗୋଇକେଲାର ଗୁପ୍ତେଶ୍ୱର ଛୁରା, ନିରୋଜ ଛୁରା, ଦୀପକ ରାହୁଲ ଛୁରା ଏବଂ ବୋଡ଼ାର ବିରଞ୍ଚି ଜାଲ, ଜଗେଶ୍ୱର ମାଝି, ବସନ୍ତ ଭୋଇ। ଆମର ଯୋଗାଯୋଗ ଠିକଣା ହେଉଛି 8917522665। ଆଉ ଗୀତଟା ରେକର୍ଡ଼ିଂ ହେଇଛି ଷ୍ଟୁଡ଼ିଓ ମେଲୋଡ଼ି ବରଗଡ଼। ଲଟ୍ ଅଫ୍ ଥ୍ୟାଙ୍କ୍ସ। ୟୁ ନୋ ମୋବାଇଲ ଇଜ୍ ଦ ପାର୍ଟ ଅଫ୍ ଲାଇଫ, ସୋ ଅଲୱେଜ୍ ରିଚାର୍ଜ ୟୋର୍ ଲାଇଫ। ରିଚାର୍ଜ, ରିଚାର୍ଜ, ରିଚାର୍ଜ। ଦିନ ଗୋଟେ ଚୁପି ଲାଗ୍ସି, କଥା ନାଇଁ ହେ।
ची।